ବିଜେପୁର ଉପନିର୍ବାଚନ ପୂର୍ବରୁ ବଦଳିଲେ ବରଗଡ଼ ଜିଲ୍ଲାପାଳ ଓ ଏସ୍ପି। ରାଜ୍ୟ ସରକାର ଆଜି ବରଗଡ଼ ଜିଲ୍ଲାପାଳ ଖଗେନ୍ଦ୍ର ପାଢ଼ୀ ଏବଂ ଏସ୍ପି ପି ଯୁଗଳ କିଶୋରଙ୍କୁ ବଦଳାଇ ଦେଇଛନ୍ତି। ୟାମିନୀ ଷଡ଼ଙ୍ଗୀଙ୍କ ବରଗଡ଼ର ନୂଆ ଜିଲ୍ଲାପାଳ କରାଯାଇଥିବା ବେଳେ ତାଙ୍କୁ ଜୟନାରାୟଣ ପଙ୍କଜ ହୋଇଛନ୍ତି ନୂଆ ଏସ୍ପି। ପୂର୍ବରୁ ଉଭୟ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବଦଳାଇବା ପାଇଁ ବିଜେପି ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଭେଟି ଦାବି କରିଥିଲା, ତେବେ ଆଜି ରାଜ୍ୟ ସରକାର ଉଭୟଙ୍କୁ ବଦଳାଇଛନ୍ତି। Thank you.